অযোধ্যার শেষ স্পর্শ পাই যাচ্ছি প্রভু শ্রী রামচন্দ্রক রাম মন্দির যে অবস্থাপিত হবে বাড়ুত রামলালালা এবে সমস্ত নজর ওড়িশার শিল্পীকার যাদুগরী হাত উপরে হুয়েত ওড়শার শিল্পীকার হাতরে হি নির্মাণ হেবে বা রামলা তবে আমার সহ অ সুদর্শন স্যার আমি অধিক আলোচনা করা স্যার পুরা দেশবাসী নজর লা অযোধ্যা রাম মন্দির উপরে যদিও মন্দির শেষ পর্যায়ে নির্মাণে কিন্তু বাড়ুত রামলালা উপরে নজর কিভাবে হে বাড় রামলা কিভাবে তাঁর রূপরেখ রভড় ভক্তটি যাই তা বিমোহিত হব আপনার দৃশ্য কিন্তু আপনার কূচনা মিলল ভারত সরকার যে কলচারাল ডিপার্টমেন্ট একে বুঝুন্ অমিত শাহ মহোদয় যে ଦୁଇ ହଜାର ଚବିଶରେ ମନ୍ଦିର ଉଦ୍ଘାଟନ ହେବ ସେ ତ ନିଶ୍ଚିତ ହେବ ମୁଁ ବି ଯାହା ଦେଖିଲି ମନ୍ଦିରକୁ ଯାଇଥିଲି ନିଶ୍ଚିତ ସରିବ କିନ୍ତୁ କଥା ରହିଲା ରାମ ଲାଲାଲା ସେ କହିଲେ ଆପଣ ଏ ରାମଲାଲା ତାଙ୍କର କମିଟି ମୋତେ ଡାକିଲେ ଅଯୋଧ୍ୟାକୁ ସେଠି ଅଯୋଧ୍ୟାର ରାଜା ଥିଲେ ମହାମନ୍ତ୍ରୀ ତାଙ୍କର ଥିଲେ ଜଣେ ଗିରି ବୋଲି ଅଛନ୍ତି ସନ୍ନ୍ୟାସୀ ଯିଏକି ରାମଲାଲାଙ୍କର ଅତିଷ୍ଠ ତାଙ୍କ ଗୁରୁ ଏଇଭଳିଆ ଗୁଲବର୍ଗାରୁ ବି କାରିଗର ଆସିଥିଲେ ଜଣେ ବିରାଟ ବିଦ୍ୱାନ ଲୋକ ଆସିଥିଲେ ଆପଣଙ୍କର ପୁନାରୁ ହଁ ଆଉ ଆଉଥରେ ଜଣେ ଚିତ୍ରକର ଯିଏକି ଜେଜେ ସ୍କୁଲର ସେ ଥିଲେ ବିରାଟ ବଡ଼ ଚିତ୍ରକର ଯାହାର ନାଁ ସାରା ପୃଥିବୀରେ ବ୍ୟାପୁଛି ସମସ୍ତେ ବସିକିରି ଆଲୋଚନା ହେଲା ଆହୁରି ବହୁତ ଲୋକ ଆସିଥିଲେ କମିଟିର ବି ସଦସ୍ୟମାନେ ଥିଲେ ମହାରାଜାଙ୍କ ଘରେ ବି ସେ ମିଟିଂ ହେଲା ସେଠି ବହୁତ ଲୋକ ସେଠାର କଲେକ୍ଟରଙ୍କଠୁ ଆରମ୍ଭ କରି ପଦସ୍ଥ ଅଫିସରମାନେ ଥିଲେ ନୂପେନ୍ଦ୍ର ମିଶ୍ର ମହୋଦୟ ମଧ୍ୟ ଆସିଥିଲେ ଯିଏକି ସଲାହକାର ଥିଲେ ଚିଫ୍ ସେକ୍ରେଟେରୀ ଥିଲେ ମାନେ ଗୁଜୁରାଟର তাস্তা যাই সে কহিলে যে কমিটি আপনার এই মূর্তিটিকে নির্মাণ করবে মুখ মুামলা মূর্তি তেয়ারি হব ভাবি রাম রামলা নভাবিক রাম মূর্তি নির্মাণ করি আনি যা অঠর বর্ষ বয়সর তেমু আপনার দেখলে না তো বহু সুন্দর মূর্তি আপনার হাতের হেলা ভাগ লাগুছে বাউত রামলা কিনে দেখুন এইটা যে মো হাতের এইভাবে হব মুপারি না তেম ভারতবর্ষে সমস্ত শ্রেয় বর্তমান অযোধ্যা ଅଯୋଧ୍ୟାର ଶିଳ୍ପୀ ଯଦି କରିପାରିବେ ତାଙ୍କ ରକ୍ତରେ ଏଇଟା ନିଶ୍ଚିତ ଥିବ ତାହେଲେ ରାମଲାଲା ନିଶ୍ଚିତ ବାଳୁତ ରାମଲା ହେବେ କାରଣ ଜନ୍ମ ହୋଇଥିଲେ ସେଇଠି ସେ କହିଲେ ନାହିଁ ସେମିତି ସମ୍ଭାବନା ବହୁତ କମ୍ ଅଛି ଅଯୋଧ୍ୟା ବର୍ତ୍ତମାନ ଏଇ ମନ୍ଦିର ନିର୍ମାଣ କଲାପରେ ସେ ଚାହୁଁଛି ସୁନ୍ଦର ମୂର୍ତ୍ତି ତ ମୁଁ କହିଲି ତାହେଲେ ଚିତ୍ର ଆପଣ ସମସ୍ତଙ୍କୁ ମଗାନ୍ତୁ ଚିତ୍ର ଆସିଲା ପରେ ଚିତ୍ରକୁ ଆପଣ ଦେଖିଲା ପରେ ସେମାନଙ୍କୁ ଆପଣ ନମୁନା ତିଆରି କରିବାକୁ ଦିଅନ୍ତୁ ନମୁନା ତିଆରି କଲା ପରେ ତା'ହେଲେ সেই নমুনাটিকে দেখিলে জানা পড়িব রামলালা কেমতে হেবে তেনু আউজন রাজস্থান আসরে সেকালে মু তো 3 মাসৰে করদেবি আউজন গুলবর্কার আসরে সেকালে মু 6 মাসৰে করদেবি মু গলাগা মু করি পারিবি নি কারণ ভগবান রামলালাଙ୍କর যদি ইচ্ছা নাহি তালে মু কেমতে করিবি তেনু মু অনুরোধ করুছি समस्त শিল্পী মানে গটিএ উটিএ নমুনা ভারতবর্ষৰ অন্যান্য বহুত জানি নাନ୍ତି তাকোই মাগন্তু যো মূর্তিটি সুন্দর হব প্ৰথম অদ্যাৰ কারিগর কৰিবে ନ କରିପାରିଲେ ସେହି ଶିଳ୍ପୀ କି ଦିଆହେବ ସେ ଶିଳ୍ପୀ ଯଦି ନ କରିପାରିବ ତାପରେ ମୋର କଥା ଆସିବ ତାହେଲେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ରାମଲା ମୂର୍ତ୍ତିଟିକୁ ନିର୍ମାଣ କରିବାକୁ ଚେଷ୍ଟା କରିବି ଏବେ ମୁଁ ଚିତ୍ର ପଠାଇ ସାରିଛି ନମୁନା ବି ଆରମ୍ଭ ହୋଇଛି କମିଟିର ସୁପାରିଶ ଆସିଲେ ମୁଁ ଯିବି ବା ମୋତେ ସେମାନେ ଏଠିକି ଆସିବେ ସେମାନେ କହିଛନ୍ତି ଆମେ ଯିବୁ ଆମେ ଯାଇ ଆପଣଙ୍କର ସେଠି ଗୁରୁକୁଳ ଆଶ୍ରମ ଦେଖିବୁ ଆମର ବିଶ୍ୱାସ ଆମର ମୂର୍ତ୍ତି ଜଗନ୍ନାଥ ଧାମ ଓଡ଼ିଶାରେ ହେବା ପାଇଁ

ମୂର୍ତ୍ତି ସାଢ଼େ ନଅ ଫୁଟରେ ଗୋଟିଏ ଦିବ୍ୟ ଜ୍ୟୋତି ଆସେ ସରୋଜୁ ନଦୀରୁ ବର୍ଷକରେ ସେ ଜ୍ୟୋତିଟି ରାମଲାଙ୍କ ଚିତାର ସ୍ପର୍ଶ କରିବ ତାକୁ ବି ଆଇଆଇଟି ଖଡ଼ଗପୁର ଆଇଆଇଟି କାନପୁର ଏମାନେ ସବୁ ତାକୁ ଥେଡ଼ୋଲାଇଟ୍ କରିକିରି ପକାଇକରି ଜାଣିଛନ୍ତି ଗୋଟିଏ ଦିନ ଯଦି ସେମିତି ହେବ ସେମାନେ ଚାହୁଁଛନ୍ତି ଦୁଇ ବର୍ଷରୁ ଅଢ଼େଇ ବର୍ଷ ରାମଲାଲା ଦୁଇ ବର୍ଷରୁ ଅଢ଼େଇ ବର୍ଷ ରାମଲାଲା କେବେ ହେଲେ ଧନୁ ଧରିପାରିବେନି କି ତୀର ଧରିପାରିବେନି बाळू बाळूत रामलाला माने वर्ष रु सात वर्ष वर्षा दरकार मो कथा समंत सन्मत कले रजाबी उपेंद्र मिश्र भी भारत सरकार भी तेनु जो रामलाला मठाधीश अच्छा सी श्रेष्ठ पंडित गिरीबाबू त्या गुरु से भी या तन्न तन्न कर विश्वास कले हा रामलाला टी एसर मूर्ती हवा दरकार दरकारे किती अशी जी आता कहले ग्रहणी होऊची अन्य ग्रहणी होऊन समजे कहले करदे आता चेष्टा करि

ସେଇଠି ଯଦି ଠିକ୍ ନେଲା ପରେ ଆଉ ଗୋଟିଏ ନିର୍ମାଣ ହେବ ସମୟ ଅଛି ତା' ଭିତରେ ତିନୋଟି ମୂର୍ତ୍ତି ହେଇଯିବ ଚିତ୍ର ଆମେ ଦେଇଛୁ ରାମ ଆଉ କୃଷ୍ଣଙ୍କ ଭିତରେ ବାଳୁତ ବୟସର କିଛି ଫରକ ନଥିଲା ପିଲାର ମୁହଁ ଗୋଲ ହୁଏ ସେ କହିଲେ ନାଇଁ ରାମଙ୍କ ମୁହଁ ଲମ୍ବା ଲମ୍ବାର ବି ଚିତ୍ର ଯାଇଛି ବିଭିନ୍ନ ପ୍ରକାର ଚିତ୍ର ପଠାଇଛି ମୁଁ ପ୍ରାୟ ପନ୍ଦର ଗୋଟିଏ ଚିତ୍ର ପଠାଇଛି ତେଣୁ ଅନ୍ୟମାନଙ୍କ ଚିତ୍ର ଅପେକ୍ଷା ମୋ ଚିତ୍ର ଶ୍ରେଷ୍ଠ ବୋଲି ସେମାନେ ବିବେଚନା କରିଛନ୍ତି କିନ୍ତୁ ଆଗକୁ କ'ଣ ହେବ ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ମୋର ପ୍ରାର୍ଥନା ଏ बेसी आप आमे गरी बोली प्रचार गरु जो थी थी कर इच्छा थियो जगन्नाथको इच्छा सेभ भगवान हौ अवतारी सबु अवतार बाह्रु कृष्णु बुद्ध हुन् समस्तै तामलाल आसे সমস্ত ইচ্ছা লাগে যে জন্ম নিয়েছেন রামচন্দ্র সেইটি এক ভব্য মন্দির নির্মাণ করা যাও যায় সেহা ভব্য মন্দির নির্মাণ আমি মধ্যে আশা করছু ভগবান প্রার্থনা করছু যে ওড়িশার আপনার হাতের হি রামলা হো মূর্তি নির্মাণ হোক সে পৌঁছু আপনার সেই সে প্রস্তুত মানে তাঙ্গ মুন্ড ভিতরে অনেক ভারতর গোটি সর্বোচ্চ আওয়ার্ড পাই সুদর্শন সাহু সাউ বিভূষণ তাঙ্কু এ মূর্তিটা নিশ্চিত তাঙ্গ হাতের কেন বহু বড় আওয়ার্ড পাইছেন ଦେଖନ୍ତୁ କ୍ୟାନସର ଗୋଟିଏ ରୋଗ ବହୁତ ବଡ଼ ଡାକ୍ତର ମଧ୍ୟ ତାକୁ କରିପାରନ୍ତି ଜଣେ ସାଧାରଣ ଏମ୍ବିଏସ୍ ଡାକ୍ତର ମଧ୍ୟ ତାକୁ ଠିକ୍ କରିପାରୁଛି ତେଣୁ କେମିତି ହେବ ମୂର୍ତ୍ତି ତାଙ୍କ ଚିନ୍ତାଧାରାକୁ ମୁଁ ବୁଝେଇଛି ଭଗବାନଙ୍କର ଇଚ୍ଛା ବ୍ୟତୀତ ଶିଳ୍ପୀ ମୂର୍ତ୍ତି କରିବା ଅସମ୍ଭବ ତେଣୁ ଆମେ ତାଙ୍କୁ ସମର୍ପିତ ହେବାକୁ ପଡ଼ିବ ଆମର ସେତେବେଳେ ପାରିବାରିକ ପାରିପାର୍ଶ୍ୱିକ କ'ଣ ଥିବ ତିଆରି ବେଳେ କହି ନପାରେ এবে তো মূর্তির ময়ম আর মূর্তি নির্মাণ হলে মু আপন মানুষ ডাকিবি ওড়শা সরকার ডাকবি ওড়িশার নির্মাণ হব তা ওড়িশা সরকার পথর বন্ধ করেছেন সেবি নিশ্চিত ভাবে প্রিয় মুখ্যমন্ত্রী পথর খন্ডিয়ে দেবে মূর্তি নির্মাণ হয়ে যাবে অন্য মানে যে কি তিন মাছ করদ কি ছাস করেদ যদি আপনার কলে ভগবান কিছু হয়ে পাবনা যদি ভগবান আশ্রিত আশীর্বাদ করেন তাহলে কতমাস আমার মূর্তি তৈরি মূর্তি লাতার চাল दुई गोटी मूर्ति पर्स बेले बेले मूर्ति भांगी भाँगिजाए पथर तेणु दुई गोटी मूर्ति चाहिँ ए वर्षे चारिस रु वर्षे छ समय बहुत अच्छी। ता भी अचि तबि सरिपेस बारम्बार आसि देखि आमक निर्देश भगवान भगवानको पाख्या हविष्णी र मूर्ति निर्माण टु शेष गोटे भोलि खाद्य खाइ निर्माण गर्बु जोद्वारा कि भगवान्को जो जि आशीर्वाद थाय मूर्ति आसु দেশের আশা করছি আমি আশা করা আমি মধ্যে গোটে ভাবনা আসব যে ভগবান জগন্নাথ আশীর্বাদ হব এবং প্রভু রামলা মূর্তি আমি পদ্মবিভূষণ সুদর্শন সাউ হাতের নির্মাণ হব ওশার মূর্তি যাব অযোধ্যার রাম মন্দিরে অবস্থাপিত করা এবং যা দেখি ভক্ত বিমোহিত হব কিন্তু কথা উঠুছি যে কম সময় ভিতরে প্রথমে নমুনা তাপরে মূর্তি নির্মাণ হব এবং খুব শীঘ্র অন্যান্য টিম মধ্যে আসি পৌঁছবে এবং ওষুধ মূর্তি যাব भुवनश्वरकै अंश प्रशान्तको सतल्य बाहत ओटी